ବରଗଡ଼ରେ ବିଗ୍ ଫାଇଟ୍, ପ୍ରାର୍ଥୀ ବଦଳାଇଛନ୍ତି ତିନି ଦଳ। କାମ ଦେବ କି ବିଜେଡିର ମହିଳା କାର୍ଡ? ପୂଜାରୀଙ୍କ ପରେ ପୁରୋହିତକୁ ଦିଲ୍ଲୀ ପଠାଇବ କି ବରଗଡ଼? ନା କଂଗ୍ରେସ ଦଖଲ କରିବ ଲୋକସଭା? କଣ କହୁଛି ବରଗଡ଼ ରାଜନୈତିକ ସମୀକରଣ? କାହାକୁ ଭରସା କରିବେ ଭୋଟର? ପ୍ରାର୍ଥୀ ନୂଆ, ସମୀକରଣ ବି ନୂଆ। ବରଗଡ଼ରେ କାହା ସପକ୍ଷରେ ବହୁଛି ହାୱା? ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀ ହେବା ପରଠୁ ତିନି ପ୍ରମୁଖ ଦଳକୁ ଥରେ ଲେଖାଏଁ ସୁଯୋଗ ଦେଇଛନ୍ତି ଏଠାକାର ଭୋଟର। 2009 କଂଗ୍ରେସର ସଞ୍ଜୟ ଭୋଇ, 2014 ବିଜେଡିର ପ୍ରଭାସ କୁମାର ସିଂ ଓ 2019 ବିଜେପିର ସୁରେଶ ପୂଜାରୀ ସାଂସଦ ନିର୍ବାଚିତ ହୋଇଛନ୍ତି। ହେଲେ 24 ରାଜନୈତିକ ପାଣିପାଗ ଭିନ୍ନ। ଏଥର ପ୍ରାର୍ଥୀ ବଦଳାଇଛନ୍ତି ସବୁ ଦଳ। ବିଜେପି ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତଙ୍କୁ ପଦମପୁର ବିଧାନସଭା ଟିକେଟ୍ ନଦେଇ ବରଗଡ଼ ଲୋକସଭା ପାଇଁ ପ୍ରାର୍ଥୀ କରିଛି। ପ୍ରଦୀପ ଦିଲ୍ଲୀ ଲଢ଼େଇ ପାଇଁ ପ୍ରଥମ ଥର ଓହ୍ଲାଇଛନ୍ତି ସତ, ହେଲେ ବରଗଡ଼ ପାଇଁ ବେଶ୍ ପରିଚିତ ଚେହେରା। ରାଜ୍ୟ ସରକାରଙ୍କୁ ସମାଲୋଚନା କରିବା ହେଉ କି ବିଜେପିର ସାଂଗଠନିକ କାମରେ ନିୟୋଜିତ ହେବା, ବିଭିନ୍ନ ସମୟରେ ଚର୍ଚ୍ଚାରେ ରହିଛନ୍ତି ପ୍ରଦୀପ ପୁରୋହିତ। ଏଥର ଲୋକସଭା ଲଢ଼େଇରେ ମୋଦିଙ୍କ ବିକାଶମୂଳକ କାମ ନେଇ ଲୋକଙ୍କ ପାଖକୁ ଯିବେ। ଗତଥର ବିଜେଡି ବରଗଡ଼ ଲୋକସଭା ଅଧୀନରେ ଥିବା ସବୁ ବିଧାନସଭା ସିଟ୍ ଜିତିଥିଲେ ବି ସୁରେଶ ପୂଜାରୀଙ୍କୁ ଲୋକସଭା ପଠାଇଥିଲେ ଏଠାକାର ଭୋଟର। ତେଣୁ ଏଥର ନିଜ ସପକ୍ଷରେ ଜନସମର୍ଥନ ଯୋଗାଡ଼ କରିବାକୁ ଉଦ୍ୟମ କରୁଛନ୍ତି ପ୍ରଦୀପ। 2014 ପଦମପୁର ବିଧାୟକ ଥିବା ପ୍ରଦୀପ ପୁରୋହିତ 2022 ବର୍ଷା ସିଂ ବରିହାଙ୍କ ଠାରୁ ଉପନିର୍ବାଚନ ହାରିଯାଇଥିଲେ। ବରଗଡ଼ ପାଇଁ ମହିଳା କାର୍ଡ ଖେଳିଛି ବିଜେଡି। ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ପରିଣୀତା ମିଶ୍ର। ସ୍ୱାମୀ ସୁଶାନ୍ତ ମିଶ୍ରଙ୍କ ସହ ବିଜେଡିରେ ମିଶିବା ସହ ଟିକେଟ୍ ପାଇଛନ୍ତି ପରିଣୀତା। ସୁଶାନ୍ତ ମିଶ୍ର ବରଗଡ଼ ଜିଲ୍ଲା ବିଜେପି ଉପସଭାପତି ରହିଥିଲେ। ବିଜେପିରେ ଅଣଦେଖା ଅଭିଯୋଗ କରି ସେ ବିଜେଡିରେ ସାମିଲ ହୋଇଛନ୍ତି। ପୂର୍ବରୁ କଂଗ୍ରେସରେ ଜଣେ ଟାଣୁଆ ନେତା ଭାବେ ସୁଶାନ୍ତ ନିଜ ପ୍ରଭାବ ରଖିଥିଲେ। 2014 ସାଧାରଣ ନିର୍ବାଚନରେ ଭଟଲିରୁ କଂଗ୍ରେସ ଟିକେଟ୍ ପାଇଁ ଆଶାୟୀଥିଲେ, ତେବେ ଟିକେଟ୍ ନ ପାଇବାରୁ ସ୍ୱାଧୀନ ଭାବେ ଲଢ଼ି ଦ୍ୱିତୀୟ ସ୍ଥାନରେ ରହିଥିଲେ। ସ୍ୱାମୀ ସୁଶାନ୍ତଙ୍କ ସଂଗଠନ ଲୋକସମ୍ପର୍କ ସହ ମୁଖ୍ୟମନ୍ତ୍ରୀଙ୍କ ବିକାଶମୁଖୀ ଯୋଜନା ଆଧାରରେ ଭୋଟରଙ୍କ ପାଖକୁ ଯାଉଛନ୍ତି ପରିଣୀତା। ସେହିପରି କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ସଞ୍ଜୟ ଭୋଇ। 2009 ବରଗଡ଼ରୁ ସାଂସଦ ହୋଇଥିଲେ ସଞ୍ଜୟ, ଏଥର ପୁଣି ମଇଦାନକୁ ଓହ୍ଲାଇଛନ୍ତି। ଶିକ୍ଷା, ଶିଳ୍ପ ଓ ବିସ୍ଥାପିତଙ୍କୁ ଥଇଥାନ ଭଳି ପ୍ରସଙ୍ଗ ଧରି ନିର୍ବାଚନୀ ବୈତରଣୀ ପାର ହେବାକୁ ଉଦ୍ୟମ କରୁଛନ୍ତି। ବରଗଡ଼ ଲୋକସଭା ଅଧୀନରେ ରହିଛି ଅତାବିରା, ବରଗଡ଼, ଭଟଲି, ବିଜେପୁର, ପଦମପୁର, ଝାରସୁଗୁଡ଼ା ଓ ବ୍ରଜରାଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀ। 2019 ସମସ୍ତ ବିଧାନସଭା ବିଜେଡି ଜିତିଥିଲା। ପରେ ପଦମପୁର, ବ୍ରଜରାଜନଗର ଓ ଝାରସୁଗୁଡ଼ା ଉପନିର୍ବାଚନରେ ବି ହୋଇଥିଲା ଶଙ୍ଖଧ୍ୱନି। ଗତ କିଛିଦିନ ତଳେ ବିଜେଡି ନେତା ତଥା ପୂର୍ବତନ ସାଂସଦ ପ୍ରଭାସ ସିଂ ଲୋକସଭା ପ୍ରାର୍ଥୀଙ୍କୁ ନେଇ ଅସନ୍ତୋଷ ଜାହିର କରିବା ସହ ଦଳ ଛାଡ଼ିଛନ୍ତି। ସୋମବାର ସେ ବିଜେପିରେ ସାମିଲ ହୋଇଛନ୍ତି। ଏହାର ପ୍ରଭାବ କେତେ ପଡ଼ିବ, କାହା ସପକ୍ଷରେ ଯିବ ଜନମତ, କାହାକୁ ବିଶ୍ୱାସ କରିବ ବରଗଡ଼? ପ୍ରଥମ ନିର୍ବାଚନରେ ହିଁ ବିଜୟୀ ହେବେ କି ପରିଣୀତା ମିଶ୍ର, ନା ପ୍ରଦୀପଙ୍କୁ ଦିଲ୍ଲୀ ପଠାଇବେ ଭୋଟର? ସଞ୍ଜୟ ଭୋଇଙ୍କ ହାତମୁଠା ଟାଣ କରିବେ କି ବରଗଡ଼ ଜନତା? ଭୁବନେଶ୍ୱରରୁ ପ୍ରିୟଦର୍ଶନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।